ଡ୍ୟାନ୍ସ ବାର୍ ନାଁରେ ସେକ୍ସ କାରବାର। ସ୍ୱତନ୍ତ୍ର ୱେବସାଇଟ୍ରେ ଯୁବତୀ ହେଉଥିଲେ ବୁକିଂ। ରୁମ୍ ସହ ଗ୍ରାହକଙ୍କୁ ନେବା ଆଣିବା ପାଇଁ ଦିଆଯାଉଥିଲା ସ୍ୱତନ୍ତ୍ର ଏସ୍କର୍ଟ। ଗତକାଲି ଭୁବନେଶ୍ୱର 5 ବଙ୍ଗୀୟ ଯୁବତୀ ଓ ବାର୍ ମ୍ୟାନେଜରଙ୍କ ସମେତ 9 ଜଣ ଗିରଫ ହେବା ପରେ ପୁରା ଘଟଣାର ଗୁମର ଖୋଲିଛି। ଫ୍ଲୋର୍ରେ ବାର୍ଗାର୍ଲ ପସନ୍ଦ ହେଲେ ଦଲାଲଙ୍କ ଜରିଆରେ ଖବର ଦିଆଯାଉଥିଲା। ରେଟ୍ ଫିକ୍ସ ହୋଇଗଲେ ଯୁବତୀ ଓ ଗ୍ରାହକଙ୍କୁ ବାର୍ ଉପରେ ଫ୍ଲୋର୍ରେ ଥିବା ଲଜ୍ ମିଳୁଥିଲା। ଏଥିପାଇଁ ସ୍ୱତନ୍ତ୍ର ୱେବସାଇଟ୍ ବି କାମ କରୁଥିଲା। ଏ ହେଉଛି ସେହି ୱେବସାଇଟ୍ ଯେଉଁଥିରେ ମନପସନ୍ଦର ଝିଅ ବୁକିଂ ହେଉଥିଲେ। ୱେବସାଇଟ୍ରେ ଦଲାଲଙ୍କ ନମ୍ବର ରଖୁଥିଲା। ଗ୍ରାହକ ଏହି ୱେବସାଇଟ୍ରୁ ଦଲାଲ ଜରିଆରେ ପସନ୍ଦ କରୁଥିଲେ ଯୁବତୀ। ଗ୍ରାହକଙ୍କୁ ଲଜ୍ ପାଖକୁ ଆଣିବା ପାଇଁ ସ୍ୱତନ୍ତ୍ର କାର୍ ବ୍ୟବହାର କରାଯାଉଥିଲା। 2000 ଟଙ୍କାରୁ ଆରମ୍ଭ କରି 20,000 ଟଙ୍କା ପର୍ଯ୍ୟନ୍ତ ଯୁବତୀ ଗ୍ରାହକଙ୍କୁ ଯୋଗାଇ ଦିଆଯାଉଥିଲା, ଯେଉଁଥିରେ ଦେଶୀ ବିଦେଶୀ ରଷିଆନ୍ ଯୁବତୀ ବି ନିୟୋଜିତ ହେଉଥିଲେ। ମାଲିକଙ୍କୁ ଥାନାକୁ ଡକାଇ ପଚରା ଉଚାର କରାଉଥିଲା, ଦେଖାଉଥିଲା ସେମାନେ ଯେଉଁ ଲାଇସେନ୍ସ କଣ୍ଡିସନ ଅଛି ତାକୁ ଭାଓଲେଟ୍ କରୁଥିଲେ ନାହିଁ, ସେଇଟା ଆମର ସୁଟିଂ ହେବ। ଡିଟେଲ୍ ଡେମୋ ଏବେ ପଚାରିଲା ପରେ ଜଣାପଡ଼ିବ ସେମାନେ ନେଟ୍ରେ କି କେଉଁଠି କରୁଥିଲେ ପରେ ଜଣାପଡ଼ିବ। ରାଜଧାନୀର କେତେଗୁଡ଼ିଏ ଡ୍ୟାନ୍ସ ବାର୍ ଲାଇସେନ୍ସ ନଥାଇ ଚାଲୁଥିବା ବେଳେ ଆଉ କେତେଗୁଡ଼ିଏ ଲାଇସେନ୍ସ କଣ୍ଡିସନକୁ ଉଲ୍ଲଙ୍ଘନ କରି ଚଳାଉଛନ୍ତି। ଏସବୁ ସୂଚନା ଆଧାରରେ ଚଢ଼ାଉ କରିଥିଲା ପୋଲିସ। ସେପଟେ ପୋଲିସ କହିଛି ବିନା ଲାଇସେନ୍ସରେ କିପରି ଡ୍ୟାନ୍ସ ବାର୍ ଚାଲୁଥିଲା ସେ ନେଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ସହିତ କେତେଗୁଡ଼ିଏ ବାର୍ର ଲାଇସେନ୍ସ ରଦ୍ଦ କରିବା ପାଇଁ ମଧ୍ୟ ବିଭାଗକୁ ଲେଖାଯିବ। ବିନା ଲାଇସେନ୍ସରେ ଚଲାଉଛନ୍ତି ସେହି ଖବର ବେସିସ୍ରେ ସେଇଟା ରେଡ୍ କରାହେଇଥିଲା। ଯେଉଁଠି ତାଙ୍କର ଲାଇସେନ୍ସ ନାହିଁ ଏବଂ ଚଲାଉଛନ୍ତି ଆମେ ଆପ୍ରୋପ୍ରିଏଟ୍ ଅଥରିଟିକୁ ମୁଭ୍ କରିବୁ ଏବଂ ତାଙ୍କର ଲାଇସେନ୍ସ ଯେମିତି କ୍ୟାନସଲ୍ ହେବ ସେଥିପାଇଁ ପଦକ୍ଷେପ। ଏ ଗୋଲପ ଧନ୍ଦା ପଛରେ ଥିବା ଦଲାଲଙ୍କୁ ଧରିବା ଏବେ ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି। କେତେଗୁଡ଼ିଏ ଦଲାଲ ସେକ୍ସ ସୌଦାଗର ସୁନୀଲ ମେହରର ସହ ପୂର୍ବରୁ କାମ କରୁଥିଲେ, ତେଣୁ ଏହା ପଛରେ ସୁନୀଲ ମେହରର ହାତ ରହିଛି କି ନାହିଁ ସେ ନେଇ ମଧ୍ୟ ତଦନ୍ତ କରାଯାଉଛି।